जय जगन्नाथ फ्रेंड्स, वेलकम टू एसएसबी ब्लॉग्स 2.0। आम आज देखा जो 46तम वार्षिक क्रीड़ा प्रतियोगिता 2026 रे अनुष्ठित होउछि हमर कोठी ना टेंट ऑपोजिट। तो आपण माने चैनल सहित जोड़ी होई कि रहंतु, आपण माने जानि परिबे। दौड़ी बोला तोर फास्ट लास्ट वीडियो रहइबो होला, एटा पोस्ट हबो। भाई एवं भौणी छुआ मानकर बुद्धि परीक्षा ଏହି ଖେଳଟି ଅନୁଷ୍ଠିତ ହେଉଛି କ'ଣ ନା ବୃଦ୍ଧ ମଉସା ମାନଙ୍କର 200 ମିଟର ଦୌଡ଼। ତ 200 ମିଟର ଦୌଡ଼ ମାନେ କ'ଣ, ମାନେ 2 ଥର ବୁଲିବା ପାଇଁ ପଡ଼ିବ। ତ ଯେଉଁମାନେ ବି କ୍ରସ୍ କରିବେ ସେମାନେ ଡାହାଣ ପଟୁ କ୍ରସ୍ କରିବେ। ଏହି ଖେଳରେ କେବଳ ପ୍ରଥମ ପ୍ରାଇଜ୍ ଏବଂ ଦ୍ୱିତୀୟ ପ୍ରାଇଜ୍ ହିଁ ଦିଆଯିବ। ତ ବର୍ତ୍ତମାନ ଦେଖନ୍ତୁ ଇଏ ଆମର ପ୍ରଥମ ପ୍ରାଇଜ୍ ହେଇଛନ୍ତି। ସୋ ଫ୍ରେଣ୍ଡସ୍, ଏହାର ପରବର୍ତ୍ତୀ ଖେଳଟି ହେଉଛି କ'ଣ ନା ମହିଳା ମାନଙ୍କର ପାଣି କଳସ ଦୌଡ଼। এই ଖେଳର ନିୟମ କ'ଣ ରହିଛି ନା ଗୋଟେ ଆମର କଳସା ରହିବ, ତା ଭିତରେ ଆମର ପାଣି ଭରା ହେଇଥିବ। ତ ଏଇଥିରେ କ'ଣ ନା ଆମର 2 ରାଉଣ୍ଡ ବୁଲିବା ପାଇଁ ପଡ଼ିବ। ତ ଯେଉଁ ମହିଳା ପ୍ରଥମେ ପହଞ୍ଚିବେ ତାଙ୍କୁ ପ୍ରଥମ ପ୍ରାଇଜ୍ ଦିଆଯିବ ଏବଂ ଯିଏ ଆମର ସେକେଣ୍ଡରେ ପହଞ୍ଚିବେ ତାକୁ ଆମର ସେକେଣ୍ଡ ପ୍ରାଇଜ୍ ରୂପେ ଦିଆଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରଥମ ରାଉଣ୍ଡ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଏଇଟା ହେଉଛି ଆମର କ'ଣ ସେକେଣ୍ଡ ରାଉଣ୍ଡ। ଯିଏ ପ୍ରଥମେ ପହଞ୍ଚିବେ ତାଙ୍କୁ ଆମର ଫାର୍ଷ୍ଟ ପ୍ରାଇଜ୍ ଦିଆଯିବ ଏବଂ ଯିଏ ଆମର ସେକେଣ୍ଡରେ ପହଞ୍ଚିବେ ତାଙ୍କୁ ଆମର ପ୍ରାଇଜ୍ ଦିଆଯିବ ସେକେଣ୍ଡ ପ୍ରାଇଜ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରଥମରେ ଅଛନ୍ତି ଯାହା ତାଙ୍କର ମାଠିଟି ମଧ୍ୟ ଭାଙ୍ଗି ଯାଇଛି, ସିଏ ଆମର ପ୍ରଥମ ପ୍ରାଇଜ୍ର ହକଦାର ହେଇଛନ୍ତି। ଆଉ ସେକେଣ୍ଡ ଯିଏ ପହଞ୍ଚନ୍ତି ସିଏ ଆମର ସେକେଣ୍ଡ ପ୍ରାଇଜ୍ର ହକଦାର ହେଇଛନ୍ତି। ପରବର୍ତ୍ତୀ ଖେଳ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ନା ବାଳକମାନଙ୍କର 800 ମିଟର ଦୌଡ଼। ତ ଫ୍ରେଣ୍ଡସ୍, ଏହି ଖେଳର ନିୟମଟି ହେଉଛି କ'ଣ ନା ଆମର 8 ଥର ଦୌଡ଼ିବା ପାଇଁ ପଡ଼ିବ ହେଲା। ତ ଦେଖନ୍ତୁ ପ୍ରଥମ ରାଉଣ୍ଡ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ ମାନେ 8 ଥର ଦୌଡ଼ିବା ପାଇଁ ପଡ଼ିବ। এইটা ହେଉଛି ଆମର କ'ଣ ସେକେଣ୍ଡ ରାଉଣ୍ଡ କମ୍ପ୍ଲିଟ୍ ହେଇଯାଇଛି। ତ ଯେତେବେଳେ ଆମର ବାଳକ ଭାଇମାନେ ଦୌଡ଼ୁଛନ୍ତି ସେମାନେ କ'ଣ କରିବେ ନା ଆମର ବାମ ସାଇଡ଼ରୁ ମାନେ ତାଙ୍କୁ କ୍ରସ୍ କରିବେ। ତ ଦେଖନ୍ତୁ ଏଇଟା ଆମର ହେଇଯାଇଛି କେତେ ନମ୍ବର ରାଉଣ୍ଡ ନା ଆମର 3 ନମ୍ବର ରାଉଣ୍ଡ। ତ 8 ଥର ବର୍ତ୍ତମାନ ଯିଏ ଦୌଡ଼ିକି ପହଞ୍ଚିବ ମାନେ ପ୍ରଥମ ଯିଏ ପହଞ୍ଚିବ ତାଙ୍କୁ ଆମର ପ୍ରଥମ ପ୍ରାଇଜ୍ ଦିଆଯିବ ଏବଂ ଯିଏ ସେକେଣ୍ଡରେ ପହଞ୍ଚିବ ତାକୁ ଆମର ସେକେଣ୍ଡ ପ୍ରାଇଜ୍ ତ ଦିଆଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚ୍ୟାନେଲ ସହିତ ଯୋଡ଼ି ହୋଇ ରହନ୍ତୁ। ଏ ଭାଇ ଆମର ଥକି ଯାଇଛନ୍ତି, ସେ ତାଙ୍କର ଦୌଡ଼ିବା ପାଇଁ ଆଉ ପେସେନ୍ସ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଜୋରଦାରିଆ ଦୌଡ଼ ଚାଲିଛି। ଦେଖନ୍ତୁ ଆମର ପ୍ରଥମରେ ଅଛନ୍ତି, ଦେଖନ୍ତୁ ଯିଏ ଆମର ବ୍ଲାକ୍ ଆମର ସାର୍ଟ ଲଗାଇଛନ୍ତି ଆଉ ଯିଏ ଆମର ସୁଟ୍ ଲଗାଇ ଦୌଡ଼ୁଛନ୍ତି ସିଏ ଆମର ପ୍ରଥମରେ ଅଛନ୍ତି। ତ ଆପଣମାନେ ଦେଖନ୍ତୁ କ'ଣ ହେଉଛି, ଫଳାଫଳ ବର୍ତ୍ତମାନ ଆସିବ। ତ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହନ୍ତୁ, ଦେଖିବା ଆମେ ବି କ'ଣ ହେଉଛି। ତ ଦେଖନ୍ତୁ ବେସିକାଲି ମୁଁ ଯଦି କହିବି ଫ୍ରେଣ୍ଡସ୍, ଦେଖନ୍ତୁ ଆମର এইটা ମୟୂରଭଞ୍ଜରେ ହିଁ ବେସିକାଲି ଆମର କ'ଣ ନା ଆମର ସ୍ପୋର୍ଟ ଆମର ଆୟୋଜିତ କରାଯାଏ, ଯେଉଁଟାକି ଆମର ବର୍ତ୍ତମାନ ଚାଲିଛି ଜାନୁଆରୀ ଟୁ ଆମର ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ହେବ। ତ ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହନ୍ତୁ, ଆହୁରି ବହୁତ କିଛି ଦେଖିବା ପାଇଁ ପାଇବେ।